ନର୍କମାନଙ୍କର ବିବରଣ ଓ ନର୍କର ବର୍ଣ୍ଣନା। ଋଷି ଉବାଚ ଋଷିଗଣମାନେ ଶୁଣି ଧାତାସୁତ ଋଷି ଉବାଚ ଓମ୍ ଋଷିଗଣମାନେ ଶୁଣି ଧାତାସୁତ ବାଣୀ ବୋଇଲେ ଏକଇ କଥା କହ ତପି ମଣି କହିଲେ ଶୁଣିଲେ ଆମ୍ଭେ ସୃଷ୍ଟିର ଆରମ୍ଭ ପ୍ରଳୟ ଶେଷରେ ସର୍ଜନନ୍ତି ମହାଦେବ। ପୁଣି କହିଲେ ଯେ ଧର୍ମର ବିଚାର ଧର୍ମ କଳା ପ୍ରାଣୀ ଅଟେ ବ୍ରହ୍ମାଣ୍ଡରେ ସାର ଆବର ଅଧର୍ମ ଜନେ ପଡ଼ନ୍ତି ନରକେ ସେ ନରକ ଯେଉଁପରି ତାହା ଭୋଗନ୍ତି ଲୋକେ। ପୁଣି କେତେ କେତେ ନାମ ଅଟଇ ତାହାର କେଉଁପରି ସେ ସମସ୍ତ ହୋଇଛି ତିଆର ତାହା ଅନୁଗ୍ରହ କରି କହ ଧାତାସୁତ ଶୁଣିବା ନିମନ୍ତେ ମନ ବଳିଛି ବହୁତ। କେଉଁ କେଉଁ ପାପ କେଉଁ ଦଣ୍ଡ ଭୋଗେ ଜନ ତାହା ବିସ୍ତାରିଣ କୁହ ଆହେ ତପୋଧନ। ସନତ କୁମାର ଉବାଚ ଓମ୍ ହସି ହସି ଧାତାସୁତ ବୋଲନ୍ତି ବଚନ ମନ ଦେଇ ଶୁଣ ତୁମ୍ଭେ ସର୍ବ ତପିଗଣ। କେଉଁପରି ନର୍କ ପୁର ହୋଇଛି ତିହାର ସଞ୍ଜୀବନୀ ପୁରେ ଭିନ୍ନ ଭିନ୍ନ ପ୍ରକାର। କେଉଁ ପାପ କଲେ କେଉଁ ଦଣ୍ଡ ପାପୀ ଜନେ ଭୋଗ କରନ୍ତି ନରକେ କେବଳ ବିଧାନେ। ତାହା ଗୋଟି ଗୋଟି ମୁଇଁ କହୁଛି ବିସ୍ତାରି ଯେତିକି ମାତର ଜାଣିଅଛି ବୁଝିକରି। ଯେତେ ଯେତେ ନର୍କମାନ ସଞ୍ଜୀବନୀ ପୁରେ କହିବା ଦୁଃସାଧ୍ୟ ଅଟେ ମୋହରି ପକ୍ଷରେ। ତେବେ ପ୍ରଧାନ କେଉଁ ନର୍କମାନ ତାହା ଅଟେ 84 ଶୁଣ ଦେଇ ମନ। କୁମ୍ଭୀପାକ ଚୌରବ ମଳମୂତ୍ର କୁଣ୍ଡ ଅନଳ ତପତ ଆତି ଅଶ୍ରୁ ମଜା ଭାଣ୍ଡ କୃମି ଶୋଣିତ ଆବର ଅନ୍ୟାନ୍ୟ ବହୁତ। ନରକ କୁଣ୍ଡ ରହିଛି ଯମପୁରୀ ସ୍ଥିତ ଏକ ଏକ କୁଣ୍ଡ ମଧ୍ୟ ପଚା ମାଂସ ପୁରୀ। ଦୁର୍ଗନ୍ଧ ହୁଏ ନରକ ସାରା ସେଉ ଭାରି। କେଉଁଠାରେ ରୁଧିର ବା କେଉଁଠାରେ ପୂଜ କେଉଁ କୁଣ୍ଡେ ତପ୍ତ ତୈଳ ହୁଅଇ ଦହିର୍ଜ। ଏହିପରି ଭାବେ ବହୁତ ନର୍କ ତହି ଅଛି। ଜନ୍ତୁରାଜ ପାପୀଙ୍କୁ ପକାଏ ବାଛି ବାଛି ଯେଉଁ ଜନ ଜୀବନରେ ପର ହିଂସା କରେ ମୃତ୍ୟୁ ଅଟେ। ମୃତ୍ୟୁ ଅନ୍ତେ ପଡ଼େ ସେଉ ଅନଳ କୁଣ୍ଡରେ। ପ୍ରଜ୍ୱଳ ଶିଖା ବିସ୍ତାରି ଧୂ ଧୂ ହୋଇ ତପ୍ତ ଲୌହ ଗଡ଼ମାନ ତହି ପଡ଼ିଥାଇ। ହେଙ୍ଗୁଳ ପରାୟ ଦିଶୁଥାଇ ବର୍ଣ୍ଣ ତାର ଯେପର ହିଂସା ପାତକୀ ପଡ଼ଇ ତହିଁର। ତା ଦେହ ମଧ୍ୟରେ ଯେତେ ଲୋମ ରହିଥାଇ ଗଣି ସେତେ କାଳ ଅଗ୍ନିକୁଣ୍ଡରେ ପଡ଼ଇ। ତାପରେ ପଶୁ ଯୋନିରେ ଜନମ ଲଭଇ 3 ଜନ୍ମ ପରେ ତାର କଷ୍ଟ ଦୂର ହୋଇ। ଆବର ଶୋଷିକୁ ଯେହୁ ନ ଦିଅଇ ଜଳ ତାଙ୍କୁ ଜନ୍ତୁପତି କଷ୍ଟ ଦିଅଇ ଅପାର। ମଲାବେଳେ ଯମଦୂତେ ନିଅନ୍ତି ବାନ୍ଧିଣ ତପତ କୁଣ୍ଡରେ ତାକୁ ପକାନ୍ତି ବହନ। ତହିଁ ସେ ପାପୀକୁ ନେଇ 7 ଜନ୍ମ ଯାଏ ଜନ୍ତୁପତି ତାକୁ ପକ୍ଷୀ କୂଳେ ଜନ୍ମ ଦିଏ। ଯେଉଁ ଜନ ଆନନ୍ଦରେ ପିତୃଶ୍ରାଦ୍ଧ ଦିନ ପକାଏ ରଜକ ଗୃହେ ପିନ୍ଧିଲା ବସନ। ଅନ୍ତକାଳେ ଯମଦୂତେ ସେ ପାପୀକୁ ନେଇ ମାଡ଼ ମାରି କ୍ଷୀରକୁଣ୍ଡେ ଦିଅନ୍ତି ପକାଇ। 7 ଥର ଧୋବା ଘରେ ଜନମ ଲଭଇ ପ୍ରତି ଜନମରେ ନର୍କ ଭୋଗ ସେ କରଇ। ସେ ଜନ ହରଇ ପରଧନ ଦ୍ରବ୍ୟମାନ ବଳାତ୍କାରେ ନାରୀ ଯିଏ କରଇ ହରଣ। ଦେବସ୍ୱ ବ୍ରହ୍ମସ୍ୱ ଯେହୁ ବଳେଣ ହରଇ ଶେଷକାଳେ ଯମଗଣ ତାଙ୍କୁ ବାନ୍ଧି ନେଇ ବହୁ ମାଡ଼ ମାରି କଣ୍ଟା ଫୋଡ଼ି ତା ଅଙ୍ଗରେ ପକାନ୍ତି ତାହାଙ୍କୁ ବିଷ୍ଠା କୁଣ୍ଡର ମଧ୍ୟରେ। ତାହାର ଯେତେକ କଷ୍ଟ ମୁଖେ କହି ନୋହି। ଜନ୍ମ ଜନ୍ମାନ୍ତରେ ସେଇ ବିଷ୍ଠା ଖାଉଥାଇ ଯେଉଁ ଜନ ଖୋଳେ ମାଟି ପର ପୋଖରୀରେ ତାହାକୁ ପକାନ୍ତି ନେଇ ମୂତ୍ରର କୁଣ୍ଡରେ। ମୂତ୍ର ପିଇ ବହୁ କଷ୍ଟେ ଜୀବନ ଧରେଇ 7 ଥର ଗୋଧି ରୂପେ ଜନମ ଲଭଇ। ମିଷ୍ଟାନ ଲୁଚାଇ ଯେହୁ ଖାଏ ଗୋପନରେ ଚିରକାଳ ଶ୍ଳେଷ୍ମା କୁଣ୍ଡେ ନର୍କ ଭୋଗ କରେ। ଯମରାଜ ତାହାକୁ ଯେ ବହୁ ଦଣ୍ଡ ଦିଅନ୍ତି ଲୁହାରସା ବେଳି ମାରି ତା ହାଡ଼କୁ ଭାଙ୍ଗନ୍ତି। ପ୍ରେତ ରୂପେ ବୁଲେ 7 ବରଷ ଉତାରୁ ରକ୍ତ ମାଂସ ଖାଏ ମଲା ମନୁଷ୍ୟ ଦେହରୁ। ଯେ ଜନ ଦ୍ୱାରୁ ଅତିଥି ଦିଅଇ ଫେରାଇ ବ୍ରହ୍ମହତ୍ୟା ପାତକ ସେ ଲୋକକୁ ଲାଗଇ। ନ ଘେନନ୍ତି ଜଳ ପିତୃଲୋକ ତା ହସ୍ତରେ ମାରନ୍ତି ତାହାଙ୍କୁ ଦୂତେ ବହୁତ ପ୍ରକାରେ। 7 ବର୍ଷ ପୂତି ଗନ୍ଧ ନର୍କେ ସେ ପଡ଼ଇ ପୁଣି ଆସି ମର୍ତ୍ତ୍ୟପୁରେ ଜନମ ଲଭଇ। ଦରିଦ୍ର ହୋଇ 7 ଜନ୍ମ ଭୋଗି ଯାଏ ଦ୍ୱାର ଦ୍ୱାର ହୋଇ ସେଇ ବୁଲି ମାଗି ଖାଏ। ଯେ ହରଣ କରେ ବ୍ରାହ୍ମଣକୁ ଦେବା ଦାନ ବହୁ କଷ୍ଟ ପାଏ ଯକ୍ଷ କୁଣ୍ଡରେ ପଡ଼ିଣ। ମଞ୍ଚ ମଣ୍ଡଳରେ ପୁଣି ଜନମ ହୁଅଇ 7 ଜନ୍ମ ଯାଏ କୃକ ଲାଶ ଯୋନି ପାଇ। ପର ନାରୀ ହରଇ ସେ କାମେ ହୋଇ ମତ୍ତ ମୃତ୍ୟୁ କାଳେ ତାକୁ ବାନ୍ଧି ନେଇ ଯମଦୂତ। ତତଲା ଲୁହାରେ ତାଙ୍କୁ ମାରନ୍ତି ବାଟରେ ଅପଛ ମାରି ମୁତାନ୍ତି ତାହାରି ମୁଖରେ। ଅଶ୍ରୁକୁଣ୍ଡେ 7 ବର୍ଷ ପାଏ ସେହୁ କଷ୍ଟ। 7 ଜନ୍ମ ଗଉଡ଼ୁଣୀ ପୋକ ରୂପେ ଜାତ। ଯେ ବସ୍ତ୍ର ପ୍ରହାରେ ଇଷ୍ଟ ଦେବତା ଦେହରେ ଯେ କାଟଇ ବ୍ରାହ୍ମଣେ ଶିର କ୍ରୋଧ ଭରେ। ଯମଦୂତେ ଲୁହା କଣ୍ଟା ତା ଦେହ ମାରନ୍ତି ନେଇ ତାକୁ ଅଶ୍ରୁକ କୁଣ୍ଡରେ ପକାବନ୍ତି। ନର୍କ ଭୋଗ କରଇ ହର୍ଷ ବର୍ଷ ଯାଏ ଶବରୀ ଗର୍ଭରେ 7 ଥର ଜନ୍ମ ହୁଏ। ଜଙ୍ଗଲ ମଧ୍ୟରେ ବ୍ୟାଧ ରୂପେ ବୁଲୁଥାଇ ଜୀବନ କାଟଇ ନାନା ପକ୍ଷୀ ମାଂସ ଖାଇ।
ଭକ୍ତ ହରି ନାମ ଗାଇ ନାଚିବା କାଳରେ ଯେଉଁ ଜନ ସେମାନଙ୍କୁ ଉପହାସ କରେ, 7 ବର୍ଷ ଅଶ୍ରୁକୁଣ୍ଡେ ନରକ ଭୋଗୋଇ ଚାଣ୍ଡାଳ ଯୋନିରେ ପୁଣି ଜନ୍ମ ଲଭଇ ଚାଣ୍ଡାଳ ହୁଅଇ 3 ଜନ୍ମ ପରିଜନ୍ତେ ମଦ ମାଂସ ଖାଇ ପୋଷି ହୁଅଇ ନିରତେ ପରହିଂସା ପରନିନ୍ଦା ଯେ ଜନ କରଇ ପର ସମ୍ପଦକୁ ଯେହୁ ସହି ନ ପାରଇ ମଳ କୁଣ୍ଡେ ପଡ଼େ ସେହୁ 7 ବର୍ଷ ଯାଏ କେ ତାହା କହିବ ତହି ଯେତେ କଷ୍ଟ ପାଏ ପୁଣି ମର୍ତ୍ତେ ଆସି ଗଧ ଜନ୍ମ ଧରଇ 3 ଜନ୍ମ ପରିଜନ୍ତେ ସେ ରୂପେ ରହଇ ଯେଉଁ ଲୋକ ବଧିରକୁ କରେ ପରିହାସ କର୍ଣ୍ଣମଳ କୁଣ୍ଡେ ତାଙ୍କୁ ନିୟନ୍ତି ଦନ୍ତି ବାସ ମର୍ତ୍ତ୍ୟପୁରେ ଜନ୍ମ ଲଭେ ମାନବ ଶରୀର 7 ଜନ୍ମ ଯାଏ ହୁଏ ସେହି ଯେ ବଧିର ପ୍ରାଣୀକୁ ଯେ ମାରେ ଧନ ଲାଭର ଆଶାରେ 1,00,000 ବର୍ଷ ଯାଏ ପଡ଼େ ସେ ମହାକୁଣ୍ଡରେ ଜନ୍ମ ହୁଏ 7 ଥର ଶୋଷକ ରୂପରେ ଖାଏ ପୋକ ଜୋକ ମାଛ ହୋଇ ସେ ପାଣିରେ କନ୍ୟାକୁ ବିକଇ ଧନ ଲୋଭେ ଯେଉଁ ଜନ ମାଂସ କୁଣ୍ଡେ ତାହାଙ୍କୁ ପକାନ୍ତି ଯମ ଗଣ ଲୁହାବାଡ଼ି ଦ୍ୱାରା ପୁଣି ତାହାକୁ ମାରନ୍ତି ତିନ୍ତୁଳିଆ ବିଛା ନାକ କାନରେ ଭରନ୍ତି ମଲି ମଲି ବୋଲି କାନ୍ଦୁଥାଏ ଉଚ୍ଚସ୍ୱରେ ହାତ ଗୋଡ଼ ବେଡ଼ି ଦେଇ ପକାନ୍ତି ନିଆଁରେ ଛଟପଟ ହୋଇ ସେଉ ନାନା କଷ୍ଟ ପାଏ ଅନେକ କାଳ ପର୍ଯ୍ୟନ୍ତ ନର୍କ ଭୋଗୁଥାଏ ଘୁଷୁରୀ ଯୋନିରେ ଜନ୍ମେ ଲଭେ 3 ଥର ପୁଣି ବାନରୀ ଗର୍ଭରେ ଜନ୍ମେ 7 ବାର କୁକୁର ହୁଅଇ 7 ଜନ୍ମ ପରିଜନ୍ତେ ଆହାର କରଇ ମଳ ଉଠିଣ ପ୍ରଭାତେ ଆବର 7 ଜନ୍ମ ସେ ମଣ୍ଡୁକ ହୁଅଇ ଆବର 7 ଜନ୍ମ ଜୋକ ଜନ୍ମ ହୋଇ ପୁନରପି 7 ଥର ମାନବ ରୂପରେ ମୁକ ହୋଇ ଦୁଃଖ ପାଇ ରହେ ଅବନୀରେ ଖେଉର ହୁଅଇ ଯେ ଯେହୁ ପିତୃସାଧ ଦିନ ନର୍କ କୁଣ୍ଡେ 100 ବର୍ଷ କରେ ଯେ ଯାପନ ଯେଉଁ ନୈବେଦ୍ୟ ଦ୍ରବ୍ୟରେ ପଡ଼ିଯାଏ ବାଳ ସେହି ଦ୍ରବ୍ୟ ଶିବଲିଙ୍ଗେ ପୂଜଇ ଯେ ନର ଯମ ଗଳେ ତାଙ୍କୁ କେଶ କୁଣ୍ଡ ନର କରେ ହାତ ଗୋଡ଼ ବାନ୍ଧି ନେଇ ପକାନ୍ତି ସତ୍ୱରେ ତହୁଁ ପୁଣି ନିଚ କୂଳେ ଜନ୍ମ ଲଭଇ ଦିନ କାଟେ ଗୋରୁ ମାଂସ ଖାଇ ମଦ୍ୟ ପିଇ ଯେ ଜନ ଗୟା ତୀର୍ଥରେ ନଦିଅ ପିଣ୍ଡ ଯମ ତାକୁ ବାନ୍ଧି ଆଣି ଦିଏ ବହୁ ଦଣ୍ଡ ଅସ୍ଥିକୁଣ୍ଡ ମଧ୍ୟ ତାକୁ ନେଇ ନ ପକାଇ ଅୟୁତ ବରଷ ସେହି କୁଣ୍ଡେ ରହିଥାଏ ଜନମ ଲଭଇ ପୁଣି ମାନବ ଯୋନିରେ ଅନ୍ଧ ହୋଇ ପ୍ରତିଦିନ ବୁଲେ ଦ୍ୱାରେ ଦ୍ୱାରେ ଯେ ଜନ ଅଜ୍ଞାତ ହରେ ଗର୍ଭବତୀ ନାରୀ ଯମଦୂତେ ତାମ୍ର କୁଣ୍ଡେ ତାଙ୍କୁ ଦିଅନ୍ତି ଭରି ମନୁଷ୍ୟ ଜନମ ଲଭି ହୁଏ ଅଙ୍ଗହୀନ ଗୋଡ଼ ହାତ ଛିଡ଼େ କଷ୍ଟେ କାଟଇ ସେ ଦିନ ଅଭିହାଡ଼ି କନ୍ୟାକୁ ଯେ ହରେ ବଳାତ୍କାରେ 7 ବର୍ଷ ରହେ ସେହୁ ଲୌହ ନରକରେ ତହୁଁ ପୁଣି ଧୋବା ହୋଇ ଜନମ ଲଭଇ 7 ଜନ୍ମ ପର ବରଷ 7 ଜନ୍ମ ଯାଏ ପର ବସ ନ ଧୁଅଇ ଧନହୀନ ହୋଇନ ସେ ବହୁ କଷ୍ଟ ପାଏ ଯେତେ ଅରଜିଲେ ସିଏ ନିଅଣ୍ଟ ହେଉଥାଏ ଯେ ଜନ ଝାଳ ହାତରେ ପୂଜଇ ଦେବତା ତାହାକୁ ପକାନ୍ତି ସେଦ କୁଣ୍ଡେ ଦେଇ ଜନ୍ତା ଯେଉଁ ବିପ୍ରଶୂଦ୍ର ଘରେ ଅନ୍ୟକୁ ଭକଇ ଅନ୍ନକୁ ଭକ୍ଷଇ 7 ଜନ୍ମ ସୁରା କୁଣ୍ଡେ ସୁରା ସେ ପିଅଇ ନୈବେଦ୍ୟ ନ କରି ଯେହୁ କରଇ ଭୋଜନ କୁର୍ମୀ କୁଣ୍ଡେ ପଡ଼ି କୁର୍ମୀ ଖାଏ ସେହୁ ଜନ ଯେ ବଣ ବ୍ରାହ୍ମଣ ଶୂଦ୍ର ଶବ ନିଏ ବହି ପୂଜ କୁଣ୍ଡ ନର୍କେ ପଡ଼ି ପୂଜ ଭକ୍ତି ଥାଇ ଯେଉଁ ନିଷ୍ଠୁର ନିର୍ଦ୍ଦୟ କ୍ଷୁଦ୍ର ପ୍ରାଣୀ ମାରେ ମକ୍ଷିକା କୁଣ୍ଡରେ ପଡ଼ି ନାନା କଷ୍ଟ କରେ ମହୁ ଫଣା ଭାଙ୍ଗି ଯେହୁ ମାଛିକି ମାରଇ କୁର୍ମୀ କୁଣ୍ଡେ ନର୍କେ ପଡ଼ି ଦାନା ଦୁଃଖ ପାଇ ଯେ ଦୁର୍ଜନ ବ୍ରାହ୍ମଣକୁ ବାଡ଼ିରେ ପିଟଇ ବଜ୍ରଦଷ୍ଟ କୁଣ୍ଡେ ସେହୁ ନାନା କଷ୍ଟ ପାଇ ଯେ ରାଜା ପ୍ରଜାଙ୍କୁ କଷ୍ଟ ଦେଇ ନିଏ ଧନ ବୃଷ୍ଟିଙ୍କ କୁଣ୍ଡରେ ପଡ଼ି ଭୋଗଇ କଷଣ ତାର ଯେ ଯାତନା ତାହା କେ ପାରିବ କହି ପୁଣି ହୀନ କୂଳେ ସେହୁ ଜନମ ଲଭଇ ସ୍ୱଧର୍ମ ଛାଡ଼ି ସେ ପରଧର୍ମ ଆଚରଇ ମଶାଲ କୁଣ୍ଡେ ରହି କଷ୍ଟ ଦିନେ ସେ କାଟଇ ବିନେ ଦୋଷେ ପ୍ରାଣୀଙ୍କୁ ଯେ ରଖେ ବନ୍ଦୀ ଘରେ ତାହାଙ୍କୁ ପକାନ୍ତି ଦୂତେ ଚରମ କୁଣ୍ଡରେ କାମ ବସେ ଯେହୁ ପର ରମଣୀ ହରଇ ମୃତ୍ୟୁକାଳେ ଯମଦୂତେ ତାଙ୍କୁ ବାନ୍ଧି ନେଇ ପକାନ୍ତି ତାଙ୍କୁ କାଳକୁଣ୍ଡ ନର କରେ ପୋଡ଼ନ୍ତି ତା ମୁଣ୍ଡେ ଥିବା କେଶକୁ ଅଗ୍ନିରେ ଡାମରା କାଉଏ ତାର ମୁଣ୍ଡକୁ ହାଣନ୍ତି ଥଣ୍ଟରେ ତାହାର କେହି ବେନି ଆଖିକୁ ଖୋଳନ୍ତି ତାର କଷ୍ଟ କଥା ମୁଖେ କେ ପାରିବ କହି ମଲି ମଲି ବୁଲିଲେ ସେ ବୋବାଳି ଛାଡ଼ଇ 100 ବରଷ ସେଉ ନର୍କ ଭୋଗ କରେ ପୁନରପି ଜନମୟୀ ମାନବ ଯୋନିରେ ଅଙ୍ଗହୀନ ହୁଏ ଛିଣ୍ଡି ଯାଏ ଗୋଡ଼ ହାତ ବହୁତ କଷ୍ଟ ଲଭଇ ସେ ପାପେ ନିୟତ ସୁବର୍ଣ୍ଣ ଚୋରାଇ ଲୋଭ କରି ଯେଉଁ ଜନ ସଞ୍ଚାଣ କୁଣ୍ଡରେ ସେଉ ହୁଅଇ ପତନ ସଞ୍ଚାଣ ପକ୍ଷୀର ବିଷ୍ଠା ନିତ୍ୟ ଯେ ଭକ୍ଷଇ ଯମଦୂତେ ଲୌହ ଠେଙ୍ଗା ପ୍ରହାରନ୍ତି ନେଇ ଅୟୁତ ବରଷ ପରେ ପୃଥିବୀକୁ ଆସେ ମନୁଷ୍ୟ ଜନମ ଲଭି ରହେ ବହୁ କ୍ଲେଶେ ସୁବାସ ପଦାର୍ଥ ଯେହୁ କରଟି ଚୋରି ତାଙ୍କୁ ବହୁ ଦଣ୍ଡ ଦିଏ ଯମଦଣ୍ଡଧାରୀ ଯେଉଁ ଜନ ତେଲ ଦ୍ରବ୍ୟ କରଇ ହରଣ ଅନଳ କୁଣ୍ଡେ ପ୍ରଚଣ୍ଡ ପଡ଼ଇ ସେ ଜନ ଦେହ ପୋଡ଼ିଯାଏ ତାର ଛାଡ଼ଇ ବୋବାଳି
ପୁଣି ତାହାପରେ ଦ୍ୱିତୀୟ ଦନ୍ତୀ ତୈଳ ଢାଳି ବଳେ ବା କୌଶଳେ ଯେହୁ ପର ଭୂମିହରେ ମରଣାନ୍ତେ ପଡ଼େ ତପ୍ତ ତୈଳ କୁଣ୍ଡରେ ସାତୁ ମନୁଯାଏ କରେ ପାଉଁଶ ଭକ୍ଷଣ କେ ଅବା କହିପାରିବ ତାହାର କଷଣ ଧନ ଅରଜଇ ଯେହୁ ଖଣ୍ଟବୃତ୍ତି କରି ମଲେ ଯମ ଗଣେ ତାଙ୍କୁ ନିଅନ୍ତି ବଳେ ଧରି ଧରି ତାର ଚୁଟି କାଟି ବହୁତ ପିଟନ୍ତି ଅଶୀପତ୍ର କୁଣ୍ଡେ ନେଇ ତାହାକୁ ପକାନ୍ତି 14 ମନୁ ପର୍ଯ୍ୟନ୍ତ ରହେ ସେଇଠାରେ କେହି ନ ଶୁଣଇ ଯେତେ ଡାକେ ବିନୟରେ ଅନ୍ନ ପାଣି ନ ପାଇ ସେ ଉପବାସ ରହେ ଭୋକେ ଛଟପଟ ହୋଇ ବହୁ କଷ୍ଟ ପାଏ ବ୍ରାହ୍ମଣକୁ ମାରି ଯେହୁ ହରେ ତାର ଧନ ମଲେ ତାକୁ ଯମଗଣ ନିଅନ୍ତି ଧରିଣ ଖଡ୍ଗ କୁଣ୍ଡରେ ତାକୁ ପକାଇ ଦିଅନ୍ତି ସତୁ ମନୁଯାଏ ତହି କରେ ସେ ବସତି ତାହାର କଷ୍ଟକୁ ଯେହୁ ଦେଖଇ ନୟନେ ହୃଦୟ ବିଦୀର୍ଣ୍ଣ ହେବ ନରହିବ କ୍ଷଣେ ଏଥୁ ଅନ୍ତେ ପୁଣି ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଏଇ ଘୁଷୁରୀ ରୂପରେ ଦିନ ହରେ ବିଷ୍ଟା ଖାଇ ଘରକୁ ପୋଡ଼ଇ ଯେହୁ ଲଗାଇ ଅନଳ କ୍ଷୀରଧାର କୁଣ୍ଡେ ସେହୁ ପଡ଼େ ଚିରକାଳ ତହିଁରେ ପଡ଼ିଣ ପାପ ଯାତନା ବହୁତ ସର୍ବଦା ବୁଲଇ ପୃଥିବୀରେ ହୋଇ ପ୍ରେତ 7 ଜନ୍ମ ପରେ ପୁଣି ମନୁଷ୍ୟ ହୁଅଇ ବହୁ କଷ୍ଟ ଦିନ ହରେ ଶୂଳ ରୋଗ ହୋଇ 7 ଜନ୍ମ ଯାଏ ପୁଣି ହୁଏ କୁଷ୍ଠ ରୋଗୀ ବିକଳେ କଟାଏ ଦିନ ବହୁ କଷ୍ଟ ଭୋଗୀ ବ୍ରାହ୍ମଣ ଦେଖିଲେ ଯେହୁ ମନେ ଘୃଣା କରେ ଦେବତାଙ୍କୁ ନ ମାନଇ ସେ ମୂଢ଼ପଣରେ ନିଜର ପ୍ରଶଂସା କରେ ପରଙ୍କୁ ନିନ୍ଦଇ ସୂଚି କୁଣ୍ଡ ନର୍କେ ତାର ପତନ ହୁଅଇ ତାହାର ଦେହରେ ସୂଚି ଫୋଡ଼ି ହୋଇଯାଏ ଧର୍ମ ସୁମରଣା କରି କଷ୍ଟେ ନିଏ ଧର୍ମ ସୁମରଣା କରି କଷ୍ଟେ ଦିନ ନିଏ 3 ଯୁଗ ଶେଷ ଆସେ 3 ଯୁଗ ଶେଷେ ପୁଣି ଆସେ ମର୍ତ୍ତ୍ୟପୁରେ 7 ଜନ୍ମ ଯାଏ ରୁହେ ଉରଗପୁରରେ ପୁଣି 7 ଜନ୍ମ ବଜ୍ର କୀଟ ଯେ ହୁଅଇ ଭସ୍ମ କୀଟ ଯୋନି 7 ଜନ୍ମ ସେ ହୁଅଇ ପୁଣି ବିଛା ରୂପେ ଜନ୍ମ ଲଭଇ ସେ ନର 7 ଜନ୍ମ କଷ୍ଟ ପାଏ ଅପାରୁ ଅପାର ଲୋଭ ହେତୁ ଯେଉଁ ଜନ ସଙ୍ଗେ ପର ଘର କି ଅବା କ୍ଷରଣ କରେ ଧନ ଦ୍ରବ୍ୟ ତାର ନରକ ଯନ୍ତ୍ରଣା ସେଉ ଭୋଗୀ ଚିରକାଳ କିଏ ଅବା ବର୍ଣ୍ଣିବ ଦୁଃଖ କଥାକୁ ତାହାର ପ୍ରସାବ କରନ୍ତି ଯମଦୂତ ତା ମୁଖରେ ତା 2 ଆଖି ଫୋଡ଼ନ୍ତି କେତେକ କଣ୍ଟାରେ ପୁଣି 7 ଜନ୍ମ ଯାଏ ଛେଳି ମେଣ୍ଢା ହୋଇ ପୁଣି ସେ ଗୌଡୁଣୀର ଗର୍ଭରୁ ଜନ୍ମ ରୋଗ ହୋଇ ବହୁ କ୍ଲେଶ ଭୋଗୁଥାଏ ଶେଷ କାଳେ ତାର ଦେହ କ୍ଷତକୁଷ୍ଠ ହୁଏ ଯେଉଁ ଜନ ନିଜ ଲୋଭ ସମ୍ଭାଳି ନ ପାରି କ୍ଷୁଦ୍ର ଦ୍ରବ୍ୟମାନ ଆଣେ ଚୋରି କରି ଯୋଗେକ ରହେ ସେ ବିଷଦନ୍ତ ଜନ୍ତୁ କରେ ନର ଦେହ ପାଇ ବହୁ କଷ୍ଟ ଭୋଗ କରେ ଲୋଭେ ଯେଉ ଘୋଡ଼ା ହାତୀ ଆଣେ ଚୋରି କରି ଯମଗଣେ ତାଙ୍କୁ ହାତୀ ଦନ୍ତରେ ପ୍ରହାରୀ ଗଜଦଣ୍ଡ କୁଣ୍ଡେ ନେଇ ତାହାଙ୍କୁ ପକାନ୍ତି କେତେକ ମଳମୂତ୍ର ତାର ମୁଖରେ ଢାଳନ୍ତି 3 ଜନମୟୀ ଗଜର ରୂପରେ ପୁଣି ଆସି ଜନମୟୀ ମ୍ଲେଚ୍ଛଙ୍କର ଘରେ ପିଉଥାଏ ଜଳ ସେହୁ ତୃଷାତୁର ଜନ ତାହାକୁ ପିଅଇ ନ ଦିଅଇ ଯେ ଅଜ୍ଞାନ ସେ ପାପି ପଡ଼େ ଗୋମାଂସ ନରକ କୁଣ୍ଡରେ ଗୋମାଂସ ଭକ୍ଷଇ 1 ମନୁ ପର୍ଯ୍ୟନ୍ତରେ ଦ୍ୱାରେ ଦ୍ୱାରେ ବୁଲି ପୁଣି ଯୋଗୀ ଜନ୍ମ ପାଇ କଷ୍ଟେ କାଳ କାଟେ ଭିକ୍ଷା ମାଗି ଯେ ଗୀତ ଗାଇ ଗୋରୁ ବ୍ରାହ୍ମଣକୁ ହତ୍ୟା କରଇ ଯେ ଜନ ମାନିତା ନାରୀକୁ ହରେ କାମରେ ମାତିଣ 4 ଯୁଗ ସେ ଗୌରବ ନର୍କ ଭୋଗ କରେ ଅଗ୍ନି ସେ ପକାନ୍ତି ଦୂର ତାହାର ଦେହରେ ତହୁଁ ଆସି ବିପ୍ରକୂଳେ ହୁଅଇ ଜନମ ସନ୍ଧ୍ୟାନ କରେ ଶୂଦ୍ର ବିଧିମାନ ନିଚ ଜାତି ଠାରୁ ନିଏ ନାନାବିଧ ଦାନ ଏଣୁ କହନ୍ତି ତାହାକୁ ଦାନୁଆ ବ୍ରାହ୍ମଣ ଶୂଦ୍ରକୁ ସେବଇ ପାପ କରେ ଶୂଦ୍ର ଘରେ ବୃକ୍ଷଳି ପ୍ରତି ହୋଇନ ଦୁଃଖେ ଦିନ ହରେ ଭିକ୍ଷୁକକୁ ମାରି ଭିକ୍ଷା ନିଏ ଯେ ଛଡ଼ାଇ ତା ପାପର କଥା ମୁଖେ କେ ପାରିବ କହି ପଡ଼ଇ ସେ 7 ଥର କର୍କଟ ଦାଢ଼ରେ ପୁଣି ପ୍ରହାରନ୍ତି ଦୃଢ଼େ ତାହାର ଉପରେ ପୁଣି ମର୍ତ୍ତ୍ୟ ଜନ୍ମ ଭ୍ରୂଣ ହତ୍ୟା ସେ କରଇ ସଂସାର ମଧ୍ୟରେ ମହାପାତକୀ ବୋଲାଇ ପୁଣି ଯମଦୂତେ ଧରି ନିଅନ୍ତି ମଲା କାଳେ ତତଲା ତେଲ ଢାଳନ୍ତି ତାହାର ଦେହରେ ପୁଣି ତାଙ୍କୁ କଣ୍ଟା ବଣେ ଫୋପାଡ଼ି ଦିଅନ୍ତି ତହୁଁ ଆଣି ତପତ ପାଷାଣେ କଚାଡ଼ନ୍ତି ପକାନ୍ତି ତତଲା ପାଣି ଉପରେ ତାହାର ଅନଳ ମଧ୍ୟରେ ତାକୁ ପକାନ୍ତି ସତ୍ୱର 7 ଜନ୍ମ ଯାଏ ସେ ଘୁଷୁରୀ ଜନ୍ମ ହୁଏ ତାପରେ 7 ଜନ୍ମ କୃଷ୍ଣ ସର୍ପ ହୁଏ ଶେଷେ ଯମପୁରେ ପଡ଼େ ଜଳକୁଣ୍ଡେ ଯାଇ 60 ସହସ୍ର ବର୍ଷ ମଳକୁ ଭକ୍ଷଇ ବହୁ କ୍ଲେଶ ଭୋଗେ ପୁଣି ଲଭି ନର ଦେହ ଅପୁତ୍ରିକ ହେତୁ କେହି ନ ଚାହେ ତା ମୁହ ରକ୍ତ କୁଷ୍ଠ ରାଜଯକ୍ଷ୍ମା କାଶ ରୋଗୀ ହୁଏ ତାହାର ରମଣୀ ଅକ୍ଲେଶରେ ନାଶ ଯାଏ ଶୁଣିଲ ହେ ଋଷିମାନେ ନରକ ଚରିତ ଅତ୍ୟନ୍ତ ଗହନ୍ତ ଏହି ନରକ ବୃତ୍ତାନ୍ତ ଋଷିମାନେ ଏହା ଶୁଣି ଆନନ୍ଦିତ ହେଲେ ଧନ୍ୟ ସନତ କୁମାର ବୋଲିଣ ବୋଇଲେ ଜାଣିଲୁ ସୁଯୋଗ୍ୟ ଆଜି ପାଇଥିଲା ରାତି
ତୁମ୍ଭ ଦର୍ଶନେ ଆମ୍ଭେ ଲଭିଲୁ ମୁକତି ଶୁଣିଲୁ ଅପୂର୍ବ ନରକର ବିଧାନକୁ ଇଚ୍ଛା ହେଉଛି ଆଉ କିଛି ଶୁଣିବାକୁ ସେଇ କଥା ତୁମ୍ଭକୁ ପଚାରୁ ମୁନିବର ଆମ୍ଭମାନଙ୍କ ସନ୍ଦେହ କହି କର ଦୂର ବ୍ରହ୍ମହତ୍ୟା ପାପ ହୁଏ କେଉଁ ପାପ କଲେ ସେ କଥା ବିଚାର କରି କୁହ ତପଶୀଳେ ଅଗମନେ ପାପ ହୁଅଇ କିପରି ବୃଷଳୀପତିର କଥା କହିବ ବିସ୍ତାରି ଏତେ ସଂଶୟ ହୋଇଛି ଆମ୍ଭମାନଙ୍କର ଦୟା କରି କହ ମନୁ କାରଣ ଏହାର ବୋଲେ ସନତ କୁମାର କହ ଏ ବଚନ ଯାହା କହିଥିଲେ ପୂର୍ବେ ବ୍ୟାସ ତପୋଧନ ତାହା ମୁଁ କହୁଛି ଏବେ ଶୁଣ ମନ ଦେଇ ସଦା ଯୋଗୀ ଶିବ ଯାହା ଅଛନ୍ତିଟି କହି 5 ଗୋଟି ତନ୍ତ୍ରମନ୍ତ୍ର ଅଟେ ଶାସ୍ତ୍ର ସାର ସାବଧାନେ କହୁଅଛି ଶୁଣ ନାମ ତାର ଶିବତନ୍ତ୍ର ଶକ୍ତିତନ୍ତ୍ର ଗଣପତି ତନ୍ତ୍ର ସୌରତନ୍ତ୍ର ବିଷ୍ଣୁତନ୍ତ୍ର ବିଖ୍ୟାତ ସର୍ବତ୍ର ଏହି 5 ତନ୍ତ୍ରକୁ ଯେ ଭିନ୍ନ ବିଚାରଇ ସଂସାରେ ଯେ ବ୍ରହ୍ମ ହତ୍ୟା ପାତକୀ ବୋଲାଇ ମାତା ଯେ ବିଧବା ଗୁରୁ ପତ୍ନୀ ବେଦାଚାରୀ ଯେ ଲୋକ ଭିନ୍ନ ମଣଇ ସେହି ଦୁରାଚାରୀ ଯେହୁ ଦୁଷ୍ଟ ଲୋକ ଶିବ ଭକ୍ତ ସଙ୍ଗତରେ ଅନ୍ୟାନ୍ୟ ଦେବଙ୍କ ଭକତକୁ ସମ କରେ ହୀନ ସହ ଦେବତାଙ୍କୁ ସେ କରେ ସମାନ ସଂସାରରେ ବ୍ରହ୍ମ ହତ୍ୟା ପାପୀ ସେହି ଜନ ନ କରେ ଯେ ପିତୃସାଧ୍ୟ ଦେବତା ପୂଜନ ବିଷ୍ଣୁ ଶିବ ଭକତକୁ ନିନ୍ଦେ ସେ ପ୍ରତିଦିନ ଜାଗରେ ଉଜାଗରେ ଦୀପ ସେ ନ ଦେଇ ନ କରେ ଯେ ଜାଗର ବ୍ରତକୁ ଗର୍ବ ବହି ଜନ୍ମ ଭୀଷ୍ମ ରାଧା ଜନ୍ମ ଅଷ୍ଟମୀ ତିଥିରେ ଏକାଦଶୀ ଶ୍ରୀରାମ ନବମୀ ଯେ ନ କରେ ଯେଉଁ ଜନ ପ୍ରଥମ ରଜରେ ଭୂମି ଚଷେ ନ ପୂଜିଣ ଶିବଲିଙ୍ଗ ଭୁଜଇ ହରସେ ତାହା କୁଠି ବ୍ରହ୍ମହତ୍ୟା ପାପୀ କଥା କହି ଆବର ଗୋହତ୍ୟା ପାପୀ କଥା କହିଲଇ ଯେହୁ ଚାଷ କରେ ଦାଣ୍ଡ ପଡ଼ିଆ ଗୋଚର ଦିଅଇ ଉଚ୍ଚିଷ୍ଟ ଗୁରୁଜନକୁ ଆବର ଯେଉଁ ଜନ ବୃଷଭକୁ ହଳରେ ଯୋଚନ୍ତି ଗୋହତ୍ୟା ପାତକୀ ସେହି ଶିବ କହିଛନ୍ତି ଯେ ପାଦେ ଫୋଡ଼ି ଦିଅ ଅଗ୍ନି ଦେବତାଙ୍କୁ କ୍ରୋଧବରେ ଗୋଇଠାଏ ମାରଇ ଗୋରୁକୁ ସ୍ନାନ ସାରି ପାଦ ନ ଧୋଇ ନ ପଶେ ଘରେ ଓଦା ଲୁଗା ପିନ୍ଧି ଅନ୍ନ ଭୋଜନ ଯେ କରେ ଦିବସରେ ଯେ ବ୍ରାହ୍ମଣ ଭୁଞ୍ଜେ 2 ଥର ରତି କରେ ଅବିବାହୀ କନ୍ୟାର ସଙ୍ଗର ତ୍ରିସନ୍ଧ୍ୟାରେ ଗାୟତ୍ରୀ ନ କରେ ଯେଉଁ ଜନ ନଦିଶ ପିତୃଙ୍କ ପିଣ୍ଡ ଯେଉଁ ଶ୍ରାଦ୍ଧ ଦିନ ବିଧି ମତେ ଯେ ନ କରେ ଦେବତା ପୂଜନ ଗୋହତ୍ୟା ପାପୀ ଅଟଇ ସଂସାରେ ସେ ପୁଣ ଗର୍ବ ବହି ଅନଳକୁ ଯେହୁ ଯାଏ ଡେଇଁ ସୁଖେ ଜଳ ଦେବତାକୁ ଯେ ଜନ ଲଙ୍ଘଇ ଡିଆଇଁ ପ୍ରାଣୀକୁ ଲଙ୍ଘେ ପୂଜା ଦ୍ରବ୍ୟମାନ ଲୋକଙ୍କୁ ଠକାଇ କହେ ଅସତ୍ୟ ବଚନ ସେ ଅଟେ ଗୋହତ୍ୟା ପାପୀ ପୁରାଣରେ କହି ସେ ପାପୀ ନୈବେଦ୍ୟ ଦ୍ରବ୍ୟମାନ ଲଙ୍ଘି ଯାଇ ଯେବଣ ବ୍ରାହ୍ମଣେ ଶୂଦ୍ରେ କଲେ ଦଣ୍ଡବତ ନ କରାଇ ଆଶୀର୍ବାଦ ହୋଇଣ ଗର୍ବିତ ବିଦ୍ୟାର୍ଥୀମାନଙ୍କୁ ଯେ ନ କରେ ବିଦ୍ୟାଦାନ ଗୋହତ୍ୟା ପାତକୀ ଜାଣ ଅଟେ ସେହି ଜନ କହିଲି ମୁଁ ଗୋହତ୍ୟାର ପାତକ ନିୟମ ଅଗମ୍ୟ ଗମନ ପାପ ଶୁଣ ଦେଇ ମନ ବ୍ରାହ୍ମଣ ଶୂଦ୍ରକୁ ହରେ ଶୂଦ୍ର ବ୍ରାହ୍ମଣୀକୁ ହରିଲ ଅଜ୍ଞମ ଗମି କହନ୍ତି ତାହାଙ୍କୁ ବ୍ରାହ୍ମଣ ପିରତି କରେ ବୃଷଳୀ ସଙ୍ଗରେ ଯେବଣ ଦୁର୍ମତି ନିଜ ଜନନୀକୁ ହରେ ବିଧାତା ବା ଗୁରୁପତ୍ନୀ ହରେ ଯେଉଁ ଜନ ବଧୂ କନ୍ୟା ଶାଶୁକୁ ଯେ କରଇ ହରଣ ଯେ କରେ ପିରତି ଭାଇ ବହୁ ସଙ୍ଗତରେ କାମ ବାଣେ ଯେଉଁ ଭ୍ରାତ ଭଗିନୀକୁ ହରେ ମାଉସୀ ବଡ଼ମା ଶିଷ୍ୟ ଭାରିଜା ନାତୁଣୀ ଝିଆରୀ ନାତୁଣୀ ବୋହୂ ଆଈ ମାତୁଳାଣୀ ପୁତୁରା ବୋହୂକୁ ଆଉ ଭଉଣୀକୁ ହରେ ଅଜ୍ଞମ ଗମନ ପାପ ଲାଗଇ ଠାରେ କୁମ୍ଭୀପାକ ନରକରେ ପଡ଼ଇ ସେ ଯାଇ ତହିଥାଇ ସେ ବହୁତ ଯନ୍ତ୍ରଣା ଭୋଗଇ କହିଲି ମୁଁ ଅଜ୍ଞମ ଗମନ ପାପ ମାନ ସନ୍ଧ୍ୟାହୀନ ଦ୍ୱିଜ କଥା ଶୁଣ ଦେଇ ମନ ବଦରିକାଶ୍ରମ କୁରୁକ୍ଷେତ୍ର ବିଷ୍ଣୁଧାମ ଗଙ୍ଗା ଗୋମତୀ ତ୍ରିବେଣୀ ସାଗର ସଙ୍ଗମ ନମିଷ୍ୟ ଅରଣ୍ୟ ବୃନ୍ଦାବନ ହରଦ୍ୱାର ସୁପବିତ୍ର ଧାମ ସରସ୍ୱତୀ ଯେ ଆବର ଏସବୁ ତୀର୍ଥରେ ଯେଉଁ ବିପ୍ର ଦିଏ ଦାନ ସଂସାରେ କହନ୍ତି ତାକୁ ଘାଟିଆ ବ୍ରାହ୍ମଣ ସାଧୁ ଥାଇ ଘାଟ ହୋଇ ସନ୍ଧ୍ୟା ଚଳୁହୀନ 7 ଜନ୍ମ କୁମ୍ଭୀପାକ ନର୍କେ କାଟେ ଦିନ କହିଲି ବୁଝାଇ ସନ୍ଧ୍ୟାହୀନେ ବିପ୍ର କଥା ଏବେ ଶୁଣ ରୋଷେଇଆ ବ୍ରାହ୍ମଣ ବାରତା ଯେ ବ୍ରାହ୍ମଣ ପୁରୋହିତ ଏହିମାନଙ୍କର ମହାପାପୀ ମଧ୍ୟ ଗଣା ସେହି ଦ୍ୱିଜବର କେଉଟ ତେଲି ଚମାର ଗଉଡ଼ କମାର ଓଡ଼ ଯେ ବେଶ୍ୟା ଖୁଣ୍ଟିଆ ପୁଣି ବେଣ୍ଟକାର ଧୋବା ଗୋଡ଼ିଆ ଭଣ୍ଡାରୀ ମହ୍ଲା ଯେ କୁମ୍ଭାର ତନ୍ତୀ ବୁଣା ବାଉରିଏ 17 ବର୍ଣ୍ଣର ଯେ ବ୍ରାହ୍ମଣ ଅନ୍ୟ ଜାତି ଘରେ ପାପ କରେ ଶୂଦ୍ରେ ସେ ବି ପାପ କରେ ଶୂଦ୍ରର ଗୃହରେ ସେ ବ୍ରାହ୍ମଣ ମହାପାପୀ ତା ମୁଖ ନ ଚାହିଁଲା ଜନର ପାପ ତକ୍ଷଣେ ହୁଅଇ ରୁଚାଇ କରିବା ବିପ୍ର କଥା କହିଲଇ ବୃଷଳୀପତି ଚରିତ ଶୁଣ ମନ ଦେଇ ଯେ କରେ କୂଳଟା ନାରୀ ହସ୍ତରୁ ଆହାର ଯେହୁ ପ୍ରୀତିରେ ତ ସେ ବେଶ୍ୟା ସହିତର
ଯେ ଅନ୍ନ ଭୋଜନ କରେ ଗ୍ରହଣ ଦିନରେ ହୁଏ ସେ ବୃଷଳୀପତି ଜନ୍ମ ଜନ୍ମାନ୍ତରେ। ରଜକୁଣ୍ଡେ ନରକେ ସେ ହୁଅନ୍ତି ପତନ ଶିମୁଳି ବୃକ୍ଷ ରୂପରେ ଜନମ ସେ ଜନ। ଆହେ ଋଷିମାନେ ମୋତେ ପଚାରିଲ ଯାହା ଏ ଶିବ ପୁରାଣେ ମୁହିଁ କହିଲ ତାହା। ନାରୀ ପାପ ପୁଣ୍ୟ କଥା କହୁଅଛି ଶୁଣ। ଏକଚିତ୍ତ ହୋଇଣ ସକଳ ମୁନିଗଣ ଯେଉଁ କଥା ଗୋଟିକ ବରକୁ ଥାଏ ବରି। ଆନେ ବିଭା ନ ହୋଇ ତାହାକୁ ପରିହରି। ସେହି କନ୍ୟା ଅନ୍ତେ ପାଶୁ କୁଣ୍ଡରେ ପଡ଼ଇ ସେ ନରକ କୁଣ୍ଡେ ବହୁ ଯାତନା ଭୋଗଇ। ଗର୍ଭ ଭରେ ଶିବଲିଙ୍ଗ ଯେ ନାରୀ ନିନ୍ଦଇ ଅନ୍ତେ ଭୀଷ୍ମ କୁଣ୍ଡେ ନରକରେ ପଡ଼େ ସେହି ପିଶାଚି ହୋଇ। ପୁଣି ଶିବଙ୍କ ଆଜ୍ଞାରେ ଦିନ କାଟୁଥାଏ ରକ୍ତ ମାଉଁସ ଆହାରେ। ଯେଉଁ ନାରୀ କ୍ରୋଧବରେ ପତିକି ନିନ୍ଦଇ ତାହାର ପାତକ କେହି ଗଣି ନ ପାରଇ। ମଲେ ଯମଦୂତମାନେ ତାକୁ ବାନ୍ଧି ନେଇ ଉଲୁକା ମୁଖ ନରକରେ ଦିଅନ୍ତି ପକାଇ। ଯେଉଁ ପରିମାଣେ ରୋମ ଥାଏ ତା ଦେହରେ ଭୋଗ କରେ ନର୍କ କେତେ କାଳ ପର୍ଯ୍ୟନ୍ତରେ। ପୁଣି ସାତ ଜନ୍ମ ଯାଇ ବିଧବା ହୁଅଇ ସେ ରମଣୀ ନିଦାରୁଣ ଦୁଃଖକୁ ଭୋଗଇ। ସେ ବିପ୍ର ରମଣୀ ଶୂଦ୍ରେ ଦେଖିନ ସୁନ୍ଦର କାମେ ମତ୍ତ ହୋଇ ମାତେ ତାହା ସଙ୍ଗତର। ସେ ନାରୀ ପଡ଼ଇ ଊର୍ଦ୍ଧ୍ୱ ମୁଖ ନରକରେ ତହି ରହି ଚତୁର୍ଦ୍ଦଶ ମନ ଦୁଃଖ କରେ। ପୁଣି ମର୍ତ୍ତେ ବେଶାକୁଳେ ଜନମ ଲଭଇ ବେଶ୍ୟା ଆଚରଣ କରି ଜୀବନ କାଟଇ। ଜୀବନ ରମଣୀ ଶାଶୁ କଥା ନ ମାନଇ ଗୁରୁଙ୍କୁ ନିନ୍ଦଇ ଯୌବନେ ଗର୍ବ ବହି। ଲାଜ ନ କରିଣ ଶ୍ୱଶୁରକୁ ଗାଳି ଦିଏ ତପ୍ତ ପାଣି ନରକ ସେ ଚିରକାଳ ଥାଏ। ପର ସଙ୍ଗେ ଯେଉଁ ନାରୀ ପୀରତି କରଇ ରକ୍ତ କୁଣ୍ଡେ ପଡ଼ି ସଦା ରକତ ପିଅଇ। ନାରୀ ଜନ୍ମ ଲଭେ ସହସ୍ର ବରଷ ଅନ୍ତରେ ଶତ ବର୍ଷ ରହଇ ସେ ଦୋଚାରୀ ରୂପରେ। ପାପ ପାଇଁ ଯେତେ ଦଣ୍ଡ ଅଛି ସମୟରେ ମନୁଷ୍ୟ ହୋଇଣ ତାହା କେହୁ କହିପାରେ। ଏହା ଶୁଣି ଋଷିମାନେ ପୁଣି ପଚାରିଲେ ଗୁରୁ କଥାରେ ସନ୍ଦେହ ମନରେ ହୋଇଲେ। କହ ତପୋନିଧି ଗୁରୁ କହିଲେ କାହାକୁ କିଛି ଦୂର କର ଆମ ମନୁ ସନ୍ଦେହକୁ। ଶୁଣି ସନତ କୁମାର କହିଲେ ଏମନ୍ତ କହୁଛି ମୁଁ ତାହା ଶୁଣ ହୋଇ ଏକଚିତ୍ତ। ଗୁରୁ ଅଟେ ଗତି ମୁକ୍ତିଦାତା ଏ ପ୍ରାଣର ଜ୍ଞାନଦାତା ପ୍ରାଣକର୍ତ୍ତା। ଗୁରୁ ପ୍ରାଣୀଙ୍କର ଏକମାତ୍ର ଗୁରୁ ଅଟେ ସଂସାରରେ ସାର। ଭବ ସିନ୍ଧୁ ତରିବାକୁ ଗୁରୁ କର୍ଣ୍ଣଧାର। ଗୁରୁ ପୂଜା ନ କରି ଯେ କରେ ଆହାର ତା ଭୋଜନ ଅନ୍ନ ବିଷ୍ଠା ସମାନ ବିଚାର। ଗୁରୁ ହରି ଗୁରୁ ହର ଗୁରୁ ବିଦ୍ୟାପତି ଜନକ ଜନନୀ ଗୁରୁ ଅଟେ ପତି। ଗୁରୁ ସର୍ବ ଦେବ ଗୁରୁ ପଦେ ଅଟେ ସାର। ଜବା ସେଇ ଶ୍ରୀ ଗୁରୁଙ୍କୁ କର ନମସ୍କାର। ଜ୍ଞାନଦାତା ଗୁରୁ ଅଟେ ପିଣ୍ଡର କାରଣ। ସେ ଗୁରୁ ଯମ ଦଣ୍ଡରୁ ଉଦ୍ଧରନ୍ତି ପୁଣ। ସଂସାରେ ଗୁରୁ କହିବ ଜୀବନ ଜନକୁ। କହୁଅଛି ମୁହିଁ ଏବେ ସେ କଥା ତୁମ୍ଭକୁ। ଯେଉଁ ସର୍ବଶାସ୍ତ୍ର ଜାଣେ ସଦା କହେ ସତ। ଜିତେନ୍ଦ୍ରିୟ ନିର୍ଲୋଭ ଧର୍ମରେ ସଦା ରତ। ଶତ୍ରୁ ମିତ୍ର ଦୁହିଁଙ୍କୁ ଯେ ସମାନେ ଦେଖଇ। ଶତ୍ରୁ ବେଳେ ବିନୟ ବଚନ କହୁଥାଇ। ଅକ୍ରୋଧୀ ସମରଦର୍ଶୀ ଧର୍ମେ ମତି ଯାର। ସରଳ ପ୍ରକୃତି ଲୋଭ ନଥିବ ମନର। ବିଚାର କରିବ ଗୁରୁ ଏମନ୍ତ ଲୋକକୁ। ଜନହିତେ ଦେବା ଦେବୀ କହିଛନ୍ତି ୟାକୁ। ଗୁରୁଙ୍କ ସନ୍ତାନ ଯେବେ ମୂର୍ଖ ହୋଇଥିବ ତାଙ୍କଠାରେ ଗୁରୁ ତୁଲ୍ୟ ସମାନ କରିବ। ଜନମତି ଗୁରୁପୁତ୍ର ଗୁରୁ ଅଂଶ ଧରି। ଗୁରୁତୁଲ୍ୟ ଭକ୍ତି ତାଙ୍କୁ କରିବ ବିଚାରି। ଗୁରୁ ନିନ୍ଦା କରିଲେ ପଡ଼ିବ ନରକରେ। ବ୍ରହ୍ମପଦ ସମ ହେବ ଗୁରୁଙ୍କ ସେବାରେ। ଋଷିମାନେ ପଚାରିଲେ ଆହେ ମୁଣି କି ପ୍ରକାର ଗୁରୁ ସେବା କହନ୍ତୁ ତା ପୁଣି। ଋଷିମାନଙ୍କ ବିନୟ ବଚନ ଶୁଣିନ ସନତ କୁମାର ତହୁଁ ବୋଇଲେ ବଚନ। ଯେତେବେଳେ ଶ୍ରୀ ଗୁରୁଙ୍କ ଦର୍ଶନ ହୋଇବ ସାଷ୍ଟାଙ୍ଗେ ତାଙ୍କ ଚରଣେ ପ୍ରଣାମ ହୋଇବ। ସୁବାସିତ ଜଳେ ଧୋଇ ଦେବ ବେନି ପାଦ। ସେହି ଜଳକୁ ପିଇବ ହୋଇଣ ଆନନ୍ଦ। ସେ ଉତ୍ତାରୁ ଉତ୍ତମ ବସନେ ପୋଛି ଦେବ। ଗନ୍ଧ ଚନ୍ଦନ କୁସୁମ ଦେଇଣ ପୂଜିବ। ଦିବ୍ୟ ଆସନରେ ନେଇ ବସାଇବ ତାଙ୍କୁ। ଧୀର କରି ଭାସିବ ବିନୟ ବଚନକୁ। ବେନି କରକୁ ଯୋଡ଼ିନ ତାହାଙ୍କ ଛାମୁରେ। ଉଭା ହେବ ଭକ୍ତି ଭାବେ ନିଶ୍ଚୟ ଭାବରେ। ଗଳାରେ ବସନ ଦେଇ ତାଙ୍କ ନିକଟରେ। ଭୃତ୍ୟ ପ୍ରାୟ ଖଟୁଥିବ ନିଶି ଦିବସରେ। ସବୁବେଳେ ସବୁ କାର୍ଯ୍ୟ ରଖିଥିବ ଭୟ। ଯେପରି କ୍ରୋଧ ନୋହିବେ ଗୁରୁ ମହାଶୟ। ଯେତେବେଳେ ବସିବାକୁ ଆଜ୍ଞା ଦେବେ ସେହି। ସେ କାଳେ ବସିବ ଚକା ଆସନ ପକାଇ। ଏପରି ବସିବ ପାଦ ଅଗ୍ରେ ନ ଦିଶିବ। ବିନା ଆଦେଶରେ ତହୁ ନିଜେ ନ ଉଠିବ। ଷଡ଼ର ସେ ଭୋଜନେ ତୋଷିବ ତାଙ୍କ ମନ। ସମୟ ଜାଣି ଖଟି ନ ଥିବ ଅନୁକ୍ଷଣ। ଗୁରୁଙ୍କ ଭୋଜନ ଶେଷେ ଆଚମନ ପାଇ। ସୁବାସ ଜଳର ଛାମୁରେ ଦେବେ ଶୀଘ୍ର ନେଇ। ଦନ୍ତ ଶୋଧନ ନିମନ୍ତେ ସୂକ୍ଷ୍ମ ଖଡ଼ିକାଏ ଯୋଗାଇ ଦେଇ ହୋଇବ କିଣା ଜନ ପ୍ରାୟ। ତାମ୍ବୁଳ ଦେଇ କୋମଳ ସଜ୍ଜା କରିଦେବ। ଧୀର କରି ତାଙ୍କ ଚରଣ ଚାପିବ।
ଗୁରୁଙ୍କ ଭୋଜନ ଶେଷ ଅଧୁରା ମୃତକୁ ଭୋଜନ କରିବ ମନେ ବହି ଆନନ୍ଦକୁ। ଯେତେ ଦିନ ଗୁରୁଦେବ ଗୃହରେ ରହିବେ ପୂଜୁଥିବ ତାଙ୍କ ମନ ଜାଣି ଭକ୍ତି ଭାବେ। ଯେଉଁ ଦିନ ଗୁରୁଦେବ ହୋଇବେ ମେଲାଣି ଭୃତ୍ୟ ପ୍ରାୟ ସଙ୍ଗେ ଯିବ ତାଙ୍କ ବସ୍ତ୍ର ଘେନି। ଯାଅ ବୋଲି ଯେଉଁଠାରୁ ଗୁରୁ ଆଜ୍ଞା ଦେବେ 108 ଥର ଦଣ୍ଡବତ କରିବେଗେ। ତାଙ୍କ ବାକ୍ୟ ପ୍ରତି ପାଳି ଘରକୁ ଆସିବ ମନ ମଧ୍ୟରେ ତାଙ୍କୁ ଧ୍ୟାନ କରୁଥିବ। ଏହିପରି ଗୁରୁଙ୍କୁ ଯେ ଜନସେବା କରେ ତାଙ୍କ ଗୁଣ ବ୍ରହ୍ମା କହି ନ ପାରେ ମୁଖରେ। ଇହଲୋକ ବହୁ ଆନନ୍ଦରେ ସେଉ ରହେ ଅନ୍ତେ ବୈକୁଣ୍ଠ ଲୋକେ ଦିବ୍ୟ ସ୍ଥାନ ପାଏ। ବର୍ଣ୍ଣମାନଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ ବ୍ରାହ୍ମଣମାନଙ୍କ ଗୁରୁ ଅଗ୍ନିଦେବ ଜାଣ। ଅଭ୍ୟାଗତ ଜନ ଅଟେ ଗୁରୁ ସର୍ବଠାରେ। ଆବର ଯେ ଗୁରୁଜନମାନେ ସଂସାରରେ କହୁଅଛୁ ମନ ଦେଇ ଶ୍ରବଣରେ ଶୁଣ। ଯେତେ ଯେତେ ଗୁରୁଙ୍କର ପୂଜିବ ଚରଣ। ପିତା ଗୁରୁ ମାତା ଗୁରୁ ବିଦ୍ୟାଦାତା ସେହି ଶାଶୁ ଶ୍ୱଶୁର ଅତିଥି ବୃଦ୍ଧ ବଡ଼ ଭାଇ ଏମାନେ ଯେ ଗୁରୁଜନ ଅଟନ୍ତି ନିକର। ଏମାନଙ୍କ ସେବା କଲେ ହେବୁ ପାର। ଯେହୁ ଏମାନଙ୍କ ପୂଜା କରଇ ଭକ୍ତିରେ ଚତୁର୍ବର୍ଗ ଫଳ ସେଉ ଲଭଇ ଅଚିରେ। ନାରୀମାନଙ୍କ ପ୍ରତି ଶ୍ରୀଗୁରୁ ଅଟନ୍ତି ହରିହର ବ୍ରହ୍ମା ସମ କଲେ ତାଙ୍କ ଭକ୍ତି। ଯେଉଁ ନାରୀ ଦାସୀ ପରି ସ୍ୱାମୀକି ସେବଇ ସତୀ ମଧ୍ୟ ଗଣ୍ୟ ସେଇ ଅନ୍ତେ ସ୍ୱର୍ଗ ପାଇ। ଯେଉଁ ନାରୀ ପତି ବିନା ଅନ୍ୟ ନ ଜାଣଇ ପତିବ୍ରତା ସତୀ ଅଟେ ସଂସାରରେ ସେହି। ପ୍ରତିଦିନ ପ୍ରତି ପାଦ ଧୋଇ ଯେଉଁ ନାରୀ ସେ ପାଦ ଉଦକ ପାନ କରେ ଭକ୍ତି କରି। ଜନ୍ମ ଜନ୍ମାନ୍ତରେ ତାକୁ ନାହିଁ ଯମ ଦଣ୍ଡ। ପତି ଅନ୍ଧକାଳ କୁଜା ଅଥବା ପାଷାଣ୍ଡ ହୋଇଥାଉ ପତି ରୂପେ ଗୁଣେ ଅସୁନ୍ଦର। ପତିବ୍ରତା ଯୁବତୀ କି ସେ ଉଠେ ସୁନ୍ଦର। ପତିର ଆଜ୍ଞାକୁ ଯେହୁ ଅବଜ୍ଞା ନ କରେ ଦିବାନିଶି ରତ ଥାଏ ପତିର ସେବାରେ। ପତିର ଉଚ୍ଛିଷ୍ଟ ସେହି ଆନନ୍ଦେ ବୁଝଇ ଦାସୀ ପରି ପତି ଆଜ୍ଞା ପ୍ରତି ପାଳିଥାଇ। ଯେଉଁ ଦ୍ରବ୍ୟ ପ୍ରତିଦୃତ ହୁଏ ବିଶେଷରେ ସେ ଦ୍ରବ୍ୟକୁ ଯୋଗାଏ ଯଥା ସମୟରେ। ପତି ଦୁଃଖେ ଦୁଃଖୀ ପତି ସୁଖେ ହୁଏ ସୁଖୀ। ପତିଠାରୁ ଧର୍ମ ଆଚରଣ ଥାଏ ଶିଖି। ପତି ରୂପ ନିରନ୍ତର କରୁଥାଏ ଧ୍ୟାନ। କିଣା ଦାସୀ ପରି ପତି ପାଦେ ରଖେ ମନ। ସେହି ନାରୀ ଜଗତରେ ଅଟେ ଭାଗ୍ୟବତୀ। ତାର ଦର୍ଶନେ ପାପୀ ମାନେ ତରିଯାନ୍ତି। ପତିର ଦୋଷକୁ ଯେଉଁ ରମଣୀ ନ ଧରେ ପତି ପାଶେ କେବେ ବୃଥା ସମୟ ନ କରେ। ଦୋଷେ ବା ଅଦୋଷେ ଯେବେ ପତି ଗାଳି ଦେଇ ଉତ୍ତର ନ ଦେଇ ତାହା ସମସ୍ତ ସହଇ ମାନନ କରିଣ ପତି ପାଦେ ସେବା କରେ। ସେହି ନାରୀ ଭାଗ୍ୟବତୀ ଅଟଇ ସଂସାରେ। ଗୁରୁଜନକୁ ଦେଖିଲେ ହୁଏ ଲଜ୍ଜାବତୀ। ଉଚ୍ଚ କରି କେତେବେଳେ ନ କହେ ଭାରତୀ। ଧର୍ମ କାର୍ଯ୍ୟ ନିଯୁକ୍ତ ସେ ରହିଥାଏ ନୀତି। କୁଟୁମ୍ବକୁ ଦେଇ ପଛେ ଭୁଞ୍ଜେ ଯୁବତୀ। ସେହି ନାରୀ ଅଟଇ ସାଧ୍ବୀ ପତିବ୍ରତା। ତା ଆଜ୍ଞାକୁ ଲଙ୍ଘି ନ ପାରନ୍ତି ଯେ ଦେବତା। ତାର ପୁଣ୍ୟ ବଳ ମୁଖେ କେ ବର୍ଣ୍ଣି ପାରିବ। ରମା ରୁମା ତୋଲେ ତାକୁ ଗଣିଥାନ୍ତି ସର୍ବ। ଯଶ କୀର୍ତ୍ତି ଉଡେ ପତିବ୍ରତା ଯୁବତୀର। ତାର କଥା ନ ଭାଗନ୍ତି ବ୍ରହ୍ମା ବିଷ୍ଣୁ ହର। ଦୁଇ ପତି କରେ ଯେଉଁ କାମ ତୁରା ନାରୀ। ସଂସାର ମଧ୍ୟରେ ସେହି ବୋଲାଏ ଦୋଚାରି। ଯେଉଁ ତିନି ପତି କରେ କାମେ ବଶ ହୋଇ। ଧର୍ଷିଣୀ ବୋଲାଇ ବେଦ ବାକ୍ୟ ଏ ଅଟଇ। ଚାରି ଗୋଟି ପତି କରିଥାଏ ଯେହୁ ବାଳି। ସଂସାର ଲୋକେ ତାହାଙ୍କୁ କହନ୍ତି ପୁଂସଳୀ। ଯେଉଁ କାମୁକୀ ରମଣୀ 5 ପତି କରେ। ବେଶ୍ୟା ନାମ ଗୋଟି ସେହୁ ବହଇ ସଂସାରେ। 5ରୁ ଅଧିକ ପତି କରେ ଯେଉଁ ନାରୀ। ମହାବେଶ୍ୟାରେ ତାହାକୁ କରନ୍ତି ସୁମାରି। ମହେଶଙ୍କ ମୁଖ ବାଣୀ ଏ ନୁହଇ ମିଛ। ଆବର ଶୁଣିବା ହେଉ ମନ କରି ସ୍ୱଚ୍ଛ। ବେଶ୍ୟା ମହାବେଶ୍ୟା ପୁଣି କୁଶଳୀ ଧର୍ଷିଣୀ ଏମାନଙ୍କ ସଙ୍ଗୀ ହୁଏ ଯେଉଁ ପ୍ରାଣୀ। ଜୀଇଥିବା ପର୍ଯ୍ୟନ୍ତେ ପାଏ ବହୁ କ୍ଲେଶ। ଅନ୍ତିମ ନରକେ ଯାଇ କରଇ ନିବାସ। ଲକ୍ଷ୍ମୀ ଛଡ଼ା ହୋଇ ସେ ବୁଲଇ ଦ୍ୱାରେ ଦ୍ୱାରେ। ମହା ଦୁଃଖ ଭୋଗୁଥାଏ ଜନ୍ମ ଜନ୍ମାନ୍ତରେ। 84 ନରକ କୁଣ୍ଡେ ପଡ଼େ ଚିରକାଳ। ମହାପାତକୀ ସେ ଜାଣ ଆହେ ଋଷିକୁଳ। ଅନ୍ତକାଳେ ଯମଦୂତେ ତାକୁ ଧରି ନେଇ ବହୁତ କଷ୍ଟ ଦିଅନ୍ତି ନରକେ ପୋଡ଼ାଇ। କୁମ୍ଭୀପାକେ ସେହି ନାରୀ ପଡ଼ି ପାଏ ଦୁଃଖ। କୃମିକୀଟ ଦିଶୁଥାନ୍ତି ତା ଶରୀର ଯାକ। ବେଶ୍ୟା ନାରୀମାନେ ଅଳଙ୍କାର ମଣ୍ଡି ହୋଇ ରାଣୀ ପରି ବସିଥାନ୍ତି ଶୋଭାକୁ ଦେଖାଇ। ଦେବକନ୍ୟା ପରାଇ ସେ ଦିଶୁଥାନ୍ତି ସଦା। ବୁଡ଼ାଇ ସକଳ ଧର୍ମ ମହତ ମର୍ଯ୍ୟାଦା। ନାନାଦି ବିଳାସ ଭାବେ ପୁରୁଷମାନଙ୍କୁ। ପାପରେ ପକାନ୍ତି ଧନ ନିଅନ୍ତି ଗୃହକୁ। ଗାୟନ ବାଦନ ପୁଣି ନର୍ତ୍ତନ ରଙ୍ଗରେ। ମନ୍ଦହାସ ଅପାଙ୍ଗ ଚାହାଣି କଟାକ୍ଷରେ।
ଟାଣି ନିଅନ୍ତି ପୁରୁଷ ମନ ସହଜରେ ପାପିଏ ପଡ଼ନ୍ତି ସନ୍ଥ ଦୂରୁ ହରେ ଯେ ବେଶ୍ୟା ସଙ୍ଗେ ହୁଅଇ ନରକେ ପଡ଼ଇ କଳ୍ପକଳାନ୍ତରେ ତାକୁ ମୁକ୍ତି ନ ମିଳଇ କୁଳଶୀଳ ନାରୀଙ୍କର ଆଚରଣ ମାନ ବୁଝାଇ କହୁଛି ଶୁଣ ସ୍ଥିର କରି ମନ ଦେବତା ଅତିଥି ପୂଜା ସର୍ବଦା କରାଇ ଗୁରୁଜନ ମାନେ ପାଦ ଭକ୍ତିରେ ପୂଜଇ ସଭିଙ୍କୁ ଦେଖଇ ସେଉ ସମାନ ଚକ୍ଷୁରେ ମିଷ୍ଟ ବାକ୍ୟ ମନ ମୋଏ ସକଳ ନରେ ପର ଆପଣା ବାରଣ କେବେ ନ କରଇ ଆଗେ ପରକୁ ଦେଖିଲେ ସମାନ ଦିଅଇ ସେପରି ରମଣୀ ଥାଏ ଗୃହରେ ଯାହାର ବଡ଼ ଭାଗ୍ୟବନ୍ତ ସେଉ ଅଟଇ ସଂସାର ଧନ ଜନେ ଗୃହ ତାର ହୁଏ ପରିପୂର୍ଣ୍ଣ ଗୁହାଳ ପରି ରହନ୍ତି ଗୋଧନ ସବୁବେଳେ ଆନନ୍ଦରେ ବିତଇ ତା ଦିନ ଜେବଣ ରମଣୀ ଯୋଗୁ ପୁଂସ ହୁଏ ଧନ୍ୟ ଅନ୍ତକାଳେ ସେ ନାୟିକା ବସଇ ସ୍ୱର୍ଗରେ ସତୀ ବୋଲି ପୂଜା ତାକୁ କରନ୍ତି ଆଦରେ ଆବର ପୁତ୍ରୀ ନାରୀ ମାନଙ୍କ କାହାଣୀ କହୁଅଛି ସାବଧାନେ ଶୁଣ ତପୀ ମଣି ସ୍ୱାମୀଙ୍କୁ ଯାହା କୁହନ୍ତି ସେ ନ ଶୁଣନ୍ତି କର୍ଣ୍ଣର ଶାଶୁ ଶ୍ୱଶୁରକୁ ବୋହି ହୋଇ ନ ମାନନ୍ତି ପଦେ କଥାରେ ସର୍ବଦା ଉତ୍ତ୍ୟକ୍ତ ହୁଅନ୍ତି ଅତିଥି ଅଭ୍ୟାଗତରେ ନ ଦିଅନ୍ତି ଅନ୍ନ ଭର୍ତ୍ସନା କରି ତାହାଙ୍କୁ କୁହନ୍ତି ବଚନ ପର ପିଲାଙ୍କୁ ଦେଖିଲେ ବହି ଅଳଙ୍କାର କରୁଥାନ୍ତି ସଦା ଦୂରୁ ମାର ଏପରି ରମଣୀ ଭାଗ୍ୟ ନ ହୋଇ ସନ୍ତାନ ଅପୁତ୍ରିକ ଭଲେ ଦୁଃଖେ ବିତାଏ ସେ ଦିନ ତେଣୁ ମୃତ୍ୟୁ ଅନ୍ତେ ପୁତ୍ର ନାମକ ନର୍କରେ ଜନ୍ତୁରାଣ ପକାଏ ଯେ ତାହାଙ୍କୁ କ୍ରୋଧରେ ବହୁତ ଦଣ୍ଡ ଦିଅନ୍ତି ନର୍କରେ ପକାଇ ପ୍ରହାରନ୍ତି ଯମଦୂତେ ଶାବଳ ଉଠାଇ ଏହି ପ୍ରକାରେ ଅଟେ ନର୍କରେ ବିଚାର ଠିକେ ବଖାଣିଲୁ ତୁମ୍ଭ ସମ୍ମୁଖର ବ୍ୟାସଙ୍କ ମୁଖରୁ ପୂର୍ବେ ଯାହା ଶୁଣିଥିଲି ସେ ସମସ୍ତ ଏଠାବରେ ପ୍ରକାଶ କରିଲି ପରମ ପବିତ୍ର ଅଟେ ଶିବ ପୁରାଣ ଯେ ପଠନ କରେ ସେଉ ହୁଏ ମୁଖ୍ୟମାନ ତେଣୁ ସୁଜ୍ଞଜନକୁ ମୁଁ କରେ ନିବେଦନ ଶିବ ପୁରାଣ ସର୍ବଦା କରନ୍ତୁ ପଠନ ଯେବେ ଭବସାଗର ହୋଇବୁ ଉଦ୍ଧାର ସମନ ଦଣ୍ଡରୁ ଯେବେ ନିସ୍ତରିବ ନର୍କ ଦର୍ଶନ ନ କରିବ ସେଉ ନେତ୍ର ପଢ଼ ବା ଶୁଣ ସୁଚିତରେ ଶିବଶାସ୍ତ୍ର ଅତ୍ୟନ୍ତ ପବିତ୍ର ଏହି ଶିବଙ୍କ ପୁରାଣ ଶୁଣାଇବା ଲୋକ ଲୋଭରେ କାରଣ ସେ ମହାଦେବଙ୍କ ପାଦ ପଦ୍ମେ ରଖି ମନ ଅଧମ କ୍ଷେତ୍ର ମୋହନ କରଇ ରଚନ। ଓମ୍ ନମଃ ଶିବାୟ ମା ପାର୍ବତୀ ମା ନମଃ ଶିବାୟ ଜୟ ମହାମୃତ୍ୟୁଞ୍ଜୟ ପାର୍ବତୀ ଗୋବିନ୍ଦ ରୁକ୍ମିଣୀ ନମ ପ୍ରଭୁ ଜୟ ମହାମୃତ୍ୟୁଞ୍ଜୟ ପାର୍ବତୀ ମହାବିଷ୍ଣୁ ଗୋବିନ୍ଦ ମହାଲକ୍ଷ୍ମୀ ରୁକ୍ମିଣୀ ପ୍ରଭୁ। ଆର ପୃଷ୍ଠାରେ ନର୍କ କୁଣ୍ଡ ମାନଙ୍କର ବର୍ଣ୍ଣନା।